ଆସନ୍ତୁ ଶୁଣିବା ପ୍ଲସ୍ ଟୁ ଆର୍ଟ୍ସ CHSCରେ ପାସ୍ କରିଥିବା CTGର ସେକେଣ୍ଡ ଟପର୍ ଶ୍ରଦ୍ଧାଞ୍ଜଳି ନାୟକଙ୍କ ମୁହଁରୁ କିଛି ବାର୍ତ୍ତା। ମୋ ନାମ ଶ୍ରଦ୍ଧାଞ୍ଜଳି ନାୟକ, ମୁଁ କେନ୍ଦୁଝର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋ ବାପାଙ୍କ ନାମ ମକୃଧର ନାୟକ, ମୋ ବୋଉଙ୍କ ନାମ ଦେବକଲତା ନାୟକ। ମୋ ବାପା ଜଣେ କୃଷକ ଆଉ ମୋ ବୋଉ ଜଣେ ପୋଷ୍ଟ ଅଫିସରେ କର୍ମଚାରୀ ଜଣେ। ମୁଁ କେନ୍ଦୁଝର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ି 79.3% ରଖି ଦ୍ୱିତୀୟ ସ୍ଥାନ ଉତ୍ତୀର୍ଣ୍ଣ ହୋଇଛି। ଆଉ ଏଠିକାର କଲେଜର ବି ଶିକ୍ଷକ ଶିକ୍ଷୟତ୍ରୀ ବା ଲେକ୍ଚର ମାନେ ବହୁତ ଭଲ, ସେମାନେ ଆମକୁ ପଢ଼ାନ୍ତି, ତା ସହିତ ଆମର କେୟାର ବି କରନ୍ତି। ମୁଁ କ୍ଲାସ୍ରେ ପଢ଼ିବା ସହିତ ରୁମ୍ରେ ବି ଭଲସେ ପଢ଼ିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ହୁଏ। ଫାଉଣ୍ଡେସନ ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ, ଏଠାକାର ଚେୟାରମ୍ୟାନ ଏବଂ ଲେକ୍ଚର ତାଙ୍କର ଯେଉଁ କଠିନ ଅଧିକ ପଇସା ହେବା ଯେଉଁ କଠିନ ପରିଶ୍ରମ କରିଛନ୍ତି ତା'ର ଫଳ ଆଜି ଶ୍ରଦ୍ଧାଞ୍ଜଳିକୁ ମିଳିଛି। ଏବଂ ସେ ଜଣେ ଭବିଷ୍ୟତରେ ଟିଚର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଟୁ ନୋ ମୋର ଆବାଉଟ୍ ଆୱାର ଚ୍ୟାନେଲ CTG କେଉଁଝର TV, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଣ୍ଡ ଅଲସୋ ପ୍ରେସ୍ ଦି ବେଲ୍ ଆଇକନ୍।